ଶତ୍ରୁଘ୍ନ ମଲ୍ଲିକ ରାତି 9ଟାରେ ଦୋକାନ ବନ୍ଦ କରି ଘରକୁ ଗଲି। ଆସିକି ଦେଖିଲା ବେଳକୁ ସକାଳ 5ଟାରେ ଦୋକାନ ଖୋଲିଲା ବେଳକୁ ଦୋକାନ ଆଗପଟ ଆଗ ଟିକେ ଖୋଲା ହେଇଛି, ପଛପଟ ଅନାର ଫାଙ୍କା କରି କବାଟ ତାଡ଼ିକି ପଛପଟ କେବିନିକି ତାଡ଼ିକି ଗୋଟେ ରଡ଼ରେ ସବୁ ଜିନିଷ ମୁଁ ନେଇଯାଇଛି। ମୋର ଅମୁଲ ଥିଲା, ଫ୍ରିଡ଼ମ ତେଲ, ସୋରିଷ ତେଲ, ଅଟା, ଜାଲି, ଯେଉଁ ଗୁଜୁରାତି, କାଜୁ, ଖିସମିସ, ତାପରେ ବିସ୍କୁଟ, ଚନାଚୁର, ଯାହା କିଛି ବିସ୍କୁଟ, ଯେଉଁ ଇପି, ମ୍ୟାଗି, ଯାହା ଥିଲା ସବୁ ଜିନିଷ ସେ ନେଇ ଲୁଟି ନେଇଯାଇଛି। କିଛି ନାହିଁ, କ୍ୟାସ୍ ନେଇଯାଇଛି। 7,000 ଟଙ୍କା ଥିଲା ଗୋଟେ ପର୍ସରେ, ଆଉ 1500 କି 1800 ଭିତରେ ଏଇଭଳିଆ ଖୁଚୁରା ଅନୁମାନ କରୁଛି, 1800 ଭିତରେ ନେଇ ପଳେଇ ଯାଇଛନ୍ତି। ଅଭିଯୋଗ କରିଛି, ଥାନା ଇନକ୍ୱାରୀ କରିକି ଗଲେ। ମୁଁ ଚାହୁଁଛି ମୋ ଦୋକାନ ଯିଏ ଲୁଟି ନେଇଛି ତାକୁ ତୁରନ୍ତ ଧରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।